Focus on Nation. नमस्कार, फोकस ऑन नेशन न्यूज को स्वागत करुछी मु तेजस्विनी। आसंतु नजर पकाइबा गंजाम जिला खबर उपरे। 30तम जातीय सड़क सुरक्षा सप्ताह पालित। गोलंथरा थाना पक्षरु पालित होईछि 30तम जातीय सड़क सुरक्षा सप्ताह। गोलंथरा थाना अधिकारी डॉक्टर आलोक कुमार जेनांक नेतृत्व रे रंडा जंक्शन ठारे यातायात करथुबा बाइक चालक मानक सह जनसाधारण को सड़क सुरक्षा जीवन रक्षा विषय रे सचेतन करा जायतिला। एतिसह डोरा रामनारायण कॉलेज रो छात्र छात्री माने एही सचेतन कार्यक्रम रे शामिल होई रास्ता रे गल्ला बेले किपरि सतर्कता अवलंबन करबा उचित से नै एक नियारा ढंग रे पथप्रांत नाटक परिवेषण करी जनसाधारण को अवगत कराइथिले। अरे मु यूनिफॉर्म पिंधि आसले लोक माने हेलमेट न पिंधि कि मु देखि कि दूर डरि कि पळो छन बुझलो। हेलमेट न पिंधि कि पुलिस को देखि कि दूर हेलमेट पिंधि मते गुड अपराध कि नै लेतमे बोले मु जे सिविल आ सिविल पिंधि कि आसी काहे कि ना जे हेलमेट न पिंधि कि गवर्नमेंट के पाव नै तक मु आज स्ट्रिक्टली कहला पे एवर न कहा पे बोलि आसी सप्त कथा दे मैम आपन सिविल आसले आपन देखले जिने जाना पड़ जाउ छी। हला राजेश सड़क सुरक्षा जीवन रक्षा उपरे वार्ता दे लोकमानंको सचेतन करा जायतिबा बेले गाड़ी चलाइबा बेले मोबाइल फोन को व्यवहार न करिबा एवं सब बेले मुंडरे हेलमेट पिंधि गाड़ी चलाइबा उचित बोली एही कार्यक्रम माध्यम रे लोकमानंको सचेतन करा जायछि। कार्यक्रम रे अन्य मानक मध्य रे गोलंथरा थाना अतिरिक्त थाना अधिकारी बसंत सेठी डूरा कॉलेज रो जूलॉजी विभाग अध्यापिका उषाराणी ब्रह्मा प्रमुख उपस्थित रही सहयोग करथिबा बेले एथिरे गोलंथरा थाना रो समस्त कर्मचारी एवं स्थानीय लोक माने सहयोग करथिले। देखु एवं रोड सेफ्टी विक् चली
ଆଉ ଆମେ ଏଥିରେ ମଧ୍ୟ ଦେଖୁଛୁ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି, ଆଉ ଏଇ ଯେଉଁ ଆୱେର୍ନେସ୍ କରୁଛୁ ଆମେ ଆକ୍ସିଡେଣ୍ଟକୁ ରୋକିବା ପାଇଁ କରୁଛୁ, ଯେହେତୁ ଏଇଟା ଆମ ହାତରେ ଅଛି, ତେଣୁ କରିକିରି ସରକାର ଉପରେ ତ ସବୁ ଲଦିଦେଲେ ହେବନି। ଆଜି ମୁଁ ମୋ ଟିମ୍କୁ ନେଇକରି ଆସିଛି, ଆମେ ଡୁରା କଲେଜରୁ ଜୁଲୋଜି ଟିମ୍ ଆସିଛୁ କିଛିଟା ସଚେତନ କରିବା ପାଇଁ, ଆଉ ଏହା ଆମେ ସକ୍ସେସଫୁଲି ସଚେତନ ବି କରିପାରିଛୁ। ରଣ୍ଡା ମେନ୍ ରୋଡ଼ ଉପରେ ଆମର ଗୋଳନ୍ଥରା ପୋଲିସ ଇନଚାର୍ଜ ଅଛନ୍ତି ଡକ୍ଟର ଆଲୋକ ଜେନା, ତାଙ୍କ ଟିମ୍କୁ ବି ନେଇ ଆସିକରି ଏଠି ଆମେ ସମସ୍ତେ ମିଶିକିନା ଗୋଟେ ସଚେତନ କାର୍ଯ୍ୟକ୍ରମ କରିଥିଲୁ, ଆଉ ଏହା ସକ୍ସେସଫୁଲ୍ ବି ହେଇଛି। ଆକ୍ଚୁଆଲି ଦେଖନ୍ତୁ, ଆମର ରୋଡ଼ ସେଫ୍ଟି ଯେଉଁ ଚାଲିଛି, ଆମେ ଏଠି କିଛି ନିୟମ କାନୁନ ବତେଇଥିଲୁ ଲୋକମାନଙ୍କୁ, ଯେମିତିକି ସେମାନେ ଇଣ୍ଡିକେଟର ରାସ୍ତା କ୍ରସ୍ କଲାବେଳେ ଇଣ୍ଡିକେଟର ଦେବେ, ଆଉ ହେଲମେଟ୍ ପିନ୍ଧିବେ, ଆଉ ଓଭରଲୋଡ଼ କରିକିନା ଗାଡ଼ି ଚଲାଇବେ ନାହିଁ। ଆଉ ମେନ୍ କଥା ହେଲା, ଆମର ଯୁବପିଢ଼ି ଯେଉଁ ଡ୍ରିଙ୍କ କରିକିରି ଗାଡ଼ି ଚଲାଉଛନ୍ତି, ତାକୁ ମଧ୍ୟ ଆମେ ରଖିଥିଲୁ, ଯେହେତୁ ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି, ତାକୁ ନେଇକରି ଆମେ କିଛି ସଚେତନ କରିଥିଲୁ। ଆଜିର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଥିଲା, ମ୍ୟାଡ଼ାମ ବ୍ରହ୍ମା କରୁଥିଲେ, ଯିଏକି ଲେକ୍ଚରର ଅଛନ୍ତି ଡୁରା କଲେଜରେ, ଏହାର ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମ ଥିଲା। ଇଟ୍ ଇଜ୍ ଲାଇକ୍ ସୋଇଂ ଦ ପ୍ଲେସ୍, ଲୋକମାନଙ୍କୁ ଗୋଟେ ଡ୍ରାମା ମାଧ୍ୟମରେ ଦେଖାଇଦେବାର ପ୍ରୟାସ କରାଯାଇଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅନ୍ୟ ପ୍ରୋଗ୍ରାମଠୁ। ମୁଁ ଧନ୍ୟବାଦ ଦେବି, ସମସ୍ତେ ପାର୍ଟିସିପେଟ୍ କଲେ ଏବଂ ବହୁତ କିଛି ଶିକ୍ଷଣୀୟ ଜିନିଷ ତାଙ୍କ ଲୋକମାନେ ଜାଣିପାରିଲେ। ଆଉ ମୁଁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ସମସ୍ତଙ୍କୁ, ଯେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନର ସୁରକ୍ଷା କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ଏଇ ଗୋଟେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ ଯାହା ଚାଲିଛି 7 ଦିନରେ, ବର୍ତ୍ତମାନ ହେଇଗଲାଣି 4ଥ ଦିନରେ ପହଞ୍ଚିଛି ଆଜି, ତ ଏଭ୍ରି ଡେ ଆମେ ଏଇଟା ଅର୍ଗାନାଇଜ୍ କରୁଛୁ। ଆଜି ଗୋଳନ୍ଥରା ସାର୍ ଥାନାର ଗୋଳନ୍ଥରା ଥାନାର ଆଲୋକ ଜେନା ସାର୍ ଆସିଥିଲେ ଆମକୁ ସଡ଼କ ସୁରକ୍ଷା ସଚେତନା କରିବା ପାଇଁ। ଏଥିଦ୍ୱାରା ଆମେ ସବୁଦିନ ହେଲମେଟ୍ ପିନ୍ଧିବୁ, ନିର୍ଦ୍ଦିଷ୍ଟ ସୁରକ୍ଷା କରିବୁ, ଆଉ ଲୋକଙ୍କୁ ଉପଦେଶ ବି ଦିଆଯାଉ। ଆଲୋକ ଜେନା ସାର୍ ଆମକୁ ଉପଦେଶ ଦେଲେ ସବୁବେଳେ ହେଲମେଟ୍ ପିନ୍ଧି ଚଲାଇବା ଗାଡ଼ି, ଆଉ ଆଉ ଗାଡ଼ି ଚଲାଇଥିଲା ସମୟରେ ମୋବାଇଲ ବ୍ୟବହାର କରିବାକୁ ମନା କଲେ, ଆଉ ନିଜ ନିଜ ସୁରକ୍ଷା ପାଇଁ ନିଜେ ନିଜେ ଦାୟିତ୍ୱ ନେବେ। ହଁ, ଆମେ ପୁରା ଗୁରୁତ୍ୱରେ ମାନୁଛୁ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ ଆୱର ଚ୍ୟାନେଲ, ଜଷ୍ଟ ଗୋ ଟୁ ୟୁଟ୍ୟୁବ ପେଜ୍ ଆଣ୍ଡ ସର୍ଚ୍ଚ ଆଜ୍ ବାଇ ଫନ୍ ନ୍ୟୁଜ୍, ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ ଆୱର ଚ୍ୟାନେଲ।